ହଉ ମା ମାନେ ଏବେ ତ ଆମର ଖାତା ଲେଖା ସବୁ ସଞ୍ଚୟ ସରିଲା, ଆଉ ଆମର କିଛି ଆଲୋଚନା କରିବା କି? କରିବା। ଆମର ଧାନ କଟା କୁଟି ଆରମ୍ଭ ହେଲାନି, ତମର କ'ଣ ଅସୁବିଧା ହେଲା? ଆରମ୍ଭ କରିନ। ମୋ ସ୍ୱାମୀ ଝାଡ଼ା ବାନ୍ତି ହେଲା, ମେଡ଼ିକାଲକୁ ନେଇଥିଲି, କମିଲା ନାହିଁ, ଜ୍ୱର କମିଲା ନାହିଁ, ଝାଡ଼ା ବାନ୍ତି ବି କମିଲା ନାହିଁ, ମୁଇଁ ଧାନ କାଟିବା ପାଇଁ ସରେଇଲି ନାହିଁ। ତମର ସ୍ୱାମୀ କ'ଣ ଅସୁବିଧା ହେଲା? ଝାଡ଼ା ବାନ୍ତି ହେଉଛି। ହଁ, ଝାଡ଼ା ବାନ୍ତି, ପଇସା ପତ୍ର ସରିଲାନି, ଝାଡ଼ା ବାନ୍ତି କମୁ ନାହିଁ, କେମିତି ହେଲା କି କେମିତି ନାହିଁ କି ସେଟା ମୁଇଁ ଜାଣିପାରୁ ନାହିଁ। ଆମ ଗାଁରେ କାହିଁକି ଏ ଝାଡ଼ା ବାନ୍ତି ବହୁତ ରୋଗ ହେଉଛି ନା? କାହିଁକି ଆମ ଗାଁରେ ଲେଟ୍ରିନ୍ ଅଛି କିନ୍ତୁ ଆମେ ବ୍ୟବହାର କରୁନୁ, ବାହାରକୁ ଝାଡ଼ା ଯାଉଛୁ, ସେଥିପାଇଁ ବୋଲିକି ନା ଆମ ଗାଁରେ ବହୁତ ଝାଡ଼ା ବାନ୍ତି ରୋଗ ହେଉଛି। ଆମ ଗାଁରେ ସମସ୍ତଙ୍କ ଘରେ ଲେଟ୍ରିନ୍ ଅଛି। ଆଚ୍ଛା କହିଲ, କେତେ ଜଣ ବାହାରକୁ ଝାଡ଼ା ଯାଉଛନ୍ତି, କେତେ ଜଣ ଲେଟ୍ରିନ୍ ବ୍ୟବହାର କରୁଛନ୍ତି? ଆଶା ଦିଦି ଆଉ 2-3 ଘରେ ଛାଡ଼ି ବାକି ସବୁ ବାହାରେ ଝାଡ଼ା ଯାଉଛନ୍ତି। ଆମେ ବାର ବାର ବୁଝେଇଲା ପରେ ବି ଲେଟ୍ରିନ୍ରେ ଝାଡ଼ା ନ ଯାଇକରି ବାହାରକୁ ଝାଡ଼ା ଯାଉଛନ୍ତି। ବାହାରକୁ ଝାଡ଼ା ଗଲେ କ'ଣ କ'ଣ ଅସୁବିଧା ହେଉଛି ଟିକେ ଶୁଣ, ମୁଁ କହୁଛି। ବାହାରେ ଝାଡ଼ା ଯିବା ଫଳରେ ବହୁତ ରୋଗ ଆମକୁ ବାହାର ରୋଗ ଆସେ, ପରିବେଶ ଅପରିଷ୍କାର ହୁଏ। ମାଆମାନେ ବୁଝିଲ କି ନାହିଁ? ସାଧାରଣତଃ ମାଆମାନେ ଆମ ଗାଁରେ ଚପଲ ନ ପିନ୍ଧିକି ଝାଡ଼ା ଯାଆନ୍ତି। ଖାଲି ପାଦରେ ଝାଡ଼ା ମାଡ଼ିବା ଦ୍ୱାରା ଜୀବାଣୁ ଆମ ଦେହକୁ ଆସେ। ମାଆମାନେ, ବାପାମାନେ ବା ଛୁଆମାନେ ବି ହାତ ନ ଧୋଇକି ଖାଦ୍ୟ ଖାଉଛନ୍ତି, ଯାହାଫଳରେ ହାତରେ ଥିବା ଜୀବାଣୁ ଗୁଡ଼ାକ ଖାଦ୍ୟ ସହ ଆମ ପେଟ ଭିତରକୁ ଯାଏ। ଏହି ରୋଗ ଜୀବାଣୁ କିପରି ବ୍ୟାପେ ଏହି ବିଷୟରେ ଆଶା ଦିଦି ଆମକୁ ଭଲରେ ବୁଝାଇ ଦେବେ। ଆମେ ବାହାରକୁ ଝାଡ଼ା ଗଲୁ ଆଉ ସେ ବିଲରେ ହିଁ ଆମେ କାମ କଲୁ, ଆଉ ସେ ହାତ ନ ଗୋଡ଼ ଧୁଉନୁ ଆମେ ଘରେ ଆସିଲୁ, ସେ ହାତ ଗୋଡ଼ ନ ଧୁଉନୁ ଆମେ ଖାଇଲୁ, ସେ ଘୁଅଟା ଆମେ ପେଟ ଭିତରେ ଗଲା। ଆମେ ବାହାରେ ଝାଡ଼ା ଗଲୁ, ସେ ଝାଡ଼ାରେ ମାଛି ବୁଣୁ ବୁଣୁ ଆସି ବସିଲା, ସେ ମାଛି ଗଲା ଆମ ଖାଦ୍ୟରେ ବସିଲା, ସେ ଖାଦ୍ୟ ଆମେ ଖାଇଲୁ, ସେ ଝାଡ଼ା ଆମ ପେଟ ଭିତରକୁ ଗଲା। ଆମେ ବାହାରକୁ ଝାଡ଼ା ଗଲୁ ଆଉ ଆମେ ହାତ ସାବୁନ ସତରେ ହାତ ନ ଧୁଉନୁ ଖାଦ୍ୟ ଖାଇଲୁ, ସେ ଝାଡ଼ା ଆମ ପେଟ ଭିତରକୁ ଗଲା। ଏହିସବୁ କାରଣ ଯୋଗୁଁ ଆମକୁ ଝାଡ଼ା ବାନ୍ତି ହେଉଛି। ଆମ ଗାଁରେ ଅଧିକ ଲୋକ ହଇଜା ରୋଗରେ ପଡ଼ୁଛନ୍ତି। ସୁନିତାର ସ୍ୱାମୀ ହଇଜା ରୋଗରେ ପଡ଼ିଛି, ମେଡ଼ିକାଲକୁ ଧାଉଁଛି, ଘର କାମ କିଛି କରିପାରୁନି। ମାଆମାନେ ବୁଝିଲ କି ନାହିଁ? ଆମେ ବାହାରେ ନ ଝାଡ଼ା ଯାଇ ଆମେ ଲେଟ୍ରିନ୍ରେ ଝାଡ଼ା ଯିବା, ଆମକୁ ସେ ରୋଗ ହେବ ନାହିଁ। ଆମେ ସବୁ ବାହାରେ ଝାଡ଼ା ଯିବା ଯୋଗରୁ ଆମ ସୁନିତାର ସ୍ୱାମୀକୁ ହଇଜା ରୋଗ ହୋଇଛି। ଆମେ ବାହାରେ ଝାଡ଼ା ଯିବା ଦ୍ୱାରା ସେ ମାଛି ବସିକି ଆମ ଖାଇବାରେ ବସୁଛି, ସେଥିପାଇଁ ଆମକୁ ରୋଗ ହେଉଛି। ହଇଜା ରୋଗଟା ବଡ଼ମାନଙ୍କୁ ଅପେକ୍ଷାରେ ଛୋଟ ଛୁଆମାନଙ୍କୁ ଜଲ୍ଦି ହୋଇଯାଏ, କାରଣ ଛୋଟ ପିଲାମାନଙ୍କର ରୋଗ ପ୍ରତିଷେଧକ ବହୁତ କମ୍ ଥାଏ। ମଳରୁ କେଉଁ କେଉଁ ମାଧ୍ୟମରେ ରୋଗ ସଂକ୍ରମଣ ହୋଇଥାଏ? ଖାଦ୍ୟ ମାଧ୍ୟମରେ, ଅପରିଷ୍କାର ହାତ ଦ୍ୱାରା, ମାଛି ଦ୍ୱାରା, ଚାଷ ଜମିରୁ, ଅପରିଷ୍କାର ପାଣି ଦ୍ୱାରା। ଏବେ ତ ଆଶା ଦିଦି ଭଲରେ ବୁଝେଇଲେ ଆମ ଗାଁରେ କେମିତି ହଇଜା ରୋଗ ହେଉଛି।